କୁନି ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ିବ, ବଡ଼ ହୋଇ ଡାକ୍ତର ହେବ। କିନ୍ତୁ ଗରିବୀ ସାଜିଛି ଦାଉ। ପାଠ ପଢ଼ିବା ସମୟରେ କୁନି ହାତରେ ବିକୁଛି ପରିବା। ଖଣ୍ଡଗିରି ଜାଗମରା ରାସ୍ତାରେ ଗଲେ ଏହି ପରିବା ଦୋକାନ ପଡ଼ିଥାଏ। ଆଉ ଏହି ଦୋକାନରେ ପରିବା ବିକୁଛି କୁନି ଝିଅ ଅମ୍ବିକା। ସକାଳ 6ଟାରୁ ମା ସହ ଦୋକାନ ଆସି ପରିବା ବିକ୍ରି କରିଥାଏ ଅମ୍ବିକା। ଆଉ ଦିନ ଗୋଟାଏରେ ଘରକୁ ଫେରିଥାନ୍ତି। ପାଖରେ ଟଙ୍କା ନଥିବାରୁ ପଞ୍ଚମ ପରେ ଆଉ ପାଠ ପଢ଼ିପାରିନାହାନ୍ତି ଅମ୍ବିକା। ଅମ୍ବିକାଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିବା ବେଳେ ପରିବା ଦୋକାନରୁ ହେଉଥିବା ରୋଜଗାରରେ ପରିବା ଚଳେ। କିନ୍ତୁ ଏବେ ଲକଡାଉନ ଓ ସଟଡାଉନ ଯୋଗୁଁ ମାନ୍ଦା ପଡ଼ିଛି ବ୍ୟବସାୟ। ପଞ୍ଚମ ଶ୍ରେଣୀରେ ବିବେକାନନ୍ଦ ଶିକ୍ଷା ନାହିଁ ଆଜ୍ଞା ଡକ୍ଟର ହଁ ବାପା ଆମକୁ ଛାଡ଼ିକି ତାଙ୍କର ଚାଲିଯାଇଛନ୍ତି ଆଉ ମାମା ଆମକୁ ବାସନ ଘର କାମ କରିକି ଆମକୁ ଚଳାଉଛନ୍ତି ଚଳାଉଛନ୍ତି। ଆମର ସ୍କୁଲରେ ପଇସା ଦିଆହେଇପାରୁନି ବୋଲି ଆମର TC ଆସିନି। ଏବେ ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଚାରି ଜଣ ଛୁଆ କିଭଳି ପାଠ ପଢ଼ିବେ ତାକୁ ନେଇ ଚିନ୍ତାରେ ମା ମମତା। ମୋର ତ ହଜବେଣ୍ଡ ନାହାନ୍ତି, ମୋତେ ଛାଡ଼ିକି ପଳାଇଛନ୍ତି ଆଜ୍ଞା। ସେ ସବୁବେଳେ ପିଆପିଇ କରନ୍ତି ତ ଦେହରେ ତାଙ୍କ ଦେହଟାରେ ବହୁତ ପଇସା କରଜ ଧାର କରିକି ବହୁତ ପଇସା ଖର୍ଚ୍ଚ କରିଛି। ତ ରାସନ ଜିନିଷ ତ ସବୁ ଭାଇମାନେ ଯେଉଁ ଇଏ ଦେଖିକି ନ୍ୟୁଜ୍ ଦେଖିକି ସବୁଆଡ଼ୁ ସବୁ ଭାଇମାନେ ମୋତେ ଆଣିକି ରାସନ ଜିନିଷ ସବୁ ଜିନିଷ ଦେଇଦେଇକି ଯାଉଛନ୍ତି। କଅଁଳ କାନ୍ଧରେ ପରିବାରର ବୋଝ, ପରିବା ବିକ୍ରି ସହ ଘରର କାମରେ ମଧ୍ୟ ମାଆଙ୍କୁ ସହାୟତା କରିଥାନ୍ତି ଅମ୍ବିକା। କୁନି ଝିଅକୁ କିଛିଟା ସହାୟତା ପ୍ରଦାନ କରାଗଲେ ଭବିଷ୍ୟତ ଗଠନ ହୋଇପାରନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।